ଦର୍ଶକ ବନ୍ଧୁ, ମାତୃଭକ୍ତି ଓ ପିତୃଭକ୍ତି ପାଇଁ ଶ୍ରବଣ କୁମାରଙ୍କ ନାମ ଇତିହାସରେ ସବୁଦିନ ପାଇଁ ଅମର ହୋଇ ରହିବ। ଆସନ୍ତୁ ଶୁଣିବା ସେଇ ମହାନ ମଣିଷଙ୍କ କଥା। ଘଟଣାଟି ସେହି ସମୟର, ଯେତେବେଳେ ରାଜା ଦଶରଥ ରାଜ୍ୟ ଶାସନ କରୁଥିଲେ। ଶ୍ରବଣ କୁମାର ବୋଲି ଜଣେ ପିଲା ଥିଲେ। ତାଙ୍କ ବାପା ମା ଅନ୍ଧ ଅନ୍ଧୁଣୀ ଥିଲେ। ଶ୍ରବଣ କୁମାର ପିଲାଟି ଦିନରୁ ପିତାମାତାଙ୍କର ଖୁବ୍ ଯତ୍ନ ନେଉଥିଲେ। ପ୍ରତିଦିନ ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗି ଆଣୁଥିଲେ ଓ ସେମାନଙ୍କୁ ଖାଇବାକୁ ଦେଉଥିଲେ। ବାପା ମାଙ୍କର ସମସ୍ତ ସେବା କରୁଥିଲେ। ଶ୍ରବଣ କୁମାର ନିଜ ପିତାମାତାଙ୍କର ଗୋଟିଏ ବୋଲି ପୁଅ ହୋଇଥିବାରୁ ଟିକିଏ ବିଳମ୍ବ ହୋଇଗଲେ ବାପା ମା ବହୁତ ବ୍ୟସ୍ତ ହୋଇପଡୁଥିଲେ। ଦିନେ ବାପା ଶ୍ରବଣ କୁମାରକୁ ଡାକି କହିଲେ, ପୁଅ, ଆମର ତୀର୍ଥ ବୁଲିବାକୁ ଇଚ୍ଛା ହେଉଛି। ଏହା ଶୁଣି ଶ୍ରବଣ କୁମାର କହିଲେ, ଏଇ କଥା ବାପା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବି। ପରଦିନ ସକାଳୁ ଶ୍ରବଣ ଗୋଟିଏ ଶିକା ଭାର ଆଣି ପ୍ରତି ଶିକାରେ ଗୋଟିଏ ଲେଖାଏଁ ଟୋକେଇ ରଖିଲେ। ସେଥିରେ ଦୁଇ ପଟେ ବାପା ମାଙ୍କୁ ବସାଇ ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ସବୁ ତୀର୍ଥସ୍ଥାନ ବୁଲି ଶେଷରେ ଅଯୋଧ୍ୟାର ସରଜୁ ନଦୀ କୂଳରେ ଆସି ପହଞ୍ଚିଲେ। ଗୋଟିଏ ଗଛ ମୂଳେ ବିଶ୍ରାମ ନେଲେ। ବାପା ମାଙ୍କୁ ଭାରି ଶୋଷ ହେଉଥାଏ। ତାଙ୍କ ମା କହିଲେ, ପୁଅରେ, ଟିକେ ପାଣି ଆଣିଦେବୁ, ଭାରି ଶୋଷ ଲାଗୁଛି। ଶ୍ରବଣ କହିଲେ, ମା, ତମେ ଏଇଠି ବିଶ୍ରାମ ନେଉଥାଅ, ମୁଁ ଯାଏ ପାଣି ନେଇ ଆସେ। ଏହା କହି ଶ୍ରବଣ ମାଠିଆଟି ଧରି ନଦୀ କୂଳକୁ ଗଲେ। ସେହି ସମୟରେ ରାଜା ଦଶରଥ ଶିକାର କରିବା ପାଇଁ ଜଙ୍ଗଲକୁ ଆସିଥାନ୍ତି। ସେ ଦିନସାରା ଶିକାର ନ ପାଇ ଗଛ ମୂଳରେ ବିଶ୍ରାମ ନେଉଥାନ୍ତି। ଠିକ୍ ସେହି ସମୟରେ ପାଣିରେ ମାଠିଆ ବୁଡ଼େଇବାର ଶବ୍ଦ ଶୁଭିଲା। ସେ ଭାବିଲେ କୌଣସି ଗୋଟିଏ ପଶୁ ପାଣି ପିଇବା ପାଇଁ ଆସିଛି। ଏହା ଭାବି ଶବ୍ଦ ଆଡ଼କୁ ଲକ୍ଷ୍ୟ କରି ସରଟିଏ ମାରିଦେଲେ। ସରଟି ସିଧା ଯାଇ ଶ୍ରବଣ କୁମାରଙ୍କ ଛାତିରେ ବାଜିଲା। ଶ୍ରବଣ ମା ବୋଲି କହି ଚିତ୍କାର କରି ତଳେ ପଡ଼ିଗଲେ। ରାଜା ଦଶରଥ ସେ ସ୍ଥାନକୁ ଦୌଡ଼ିଗଲେ। ଯାଇ ଦେଖିଲେ ଶ୍ରବଣ ମୃତ୍ୟୁର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଶ୍ରବଣ କୁମାର ଏତେ ମହାନ ଥିଲେ ଯେ ମୃତ୍ୟୁର ଦ୍ୱାରଦେଶରେ ଥାଇ ମଧ୍ୟ ସେ ତାଙ୍କ ବାପା ମାଙ୍କ କଥା ଭୁଲି ନଥିଲେ। ଏତେ ଯନ୍ତ୍ରଣାରେ ଥାଇ ମଧ୍ୟ ସେ ହାତ ଯୋଡ଼ି ରାଜାଙ୍କୁ କହିଲେ, ମହାଶୟ, ମୋ ବାପା ମା ଏହି ପାଖ ଗଛ ମୂଳେ ବିଶ୍ରାମ ନେଉଛନ୍ତି, ଦୟାକରି ତାଙ୍କୁ ପାଣି ମୁନ୍ଦେ ନେଇ ଦେବେ। ଏହା କହି ଶ୍ରବଣ କୁମାର ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରାଜା ଦଶରଥ ପାଣି ମାଠିଆ ଧରି ଦୁଃଖରେ ଅନ୍ଧ ଅନ୍ଧୁଣୀଙ୍କ ପାଖରେ ପହଞ୍ଚିଲେ। ପାଦ ଶବ୍ଦ ଶୁଣି ପିତା କହିଲେ, ଶ୍ରବଣ, ଆସିଲୁ? ରାଜା ନିଜର ପରିଚୟ ପ୍ରଦାନ କରି ସମସ୍ତ ଘଟଣା କାନ୍ଦି କାନ୍ଦି କହିଲେ। ନିଜର ଅଜାଣତର ଭୁଲ ପାଇଁ ତାଙ୍କ ବାପା ମାଙ୍କ ପାଦ ଧରି ମଧ୍ୟ କ୍ଷମା ମଧ୍ୟ ମାଗିଲେ। ଏହି ଦୁଃଖଦ ଘଟଣା ଶୁଣି ବାପା ମାଙ୍କ ଛାତି କୋହରେ ଫାଟିଗଲା। ପୁଅର ମରଣ ଖବର ଶୁଣି ପିତାମାତା କାନ୍ଦି କାନ୍ଦି ତଳେ ଗଡ଼ିଗଲେ। ରାଜାଙ୍କୁ ଅଭିଶାପ ଦେଇ କହିଲେ, ତୁମେ ମଧ୍ୟ ମରଣ ବେଳେ ତୁମ ପୁଅ ବିନା ଝୁରି ଝୁରି ମରିବ। ମୃତ୍ୟୁ ସମୟରେ ତୁମ ପୁଅ ତୁମ ପାଖରେ ନଥିବେ। କିଛି ଦିନ ପରେ ଅନ୍ଧ ଅନ୍ଧୁଣୀଙ୍କ କଥା ସତ ହେଲା। ରାଜା ଦଶରଥ ପୁଅ ରାମଙ୍କ ବନଗମନ ଶୋକରେ ଦୁଃଖିତ ହୋଇ ଜୀବନ ତ୍ୟାଗ କଲେ। ସେଥିପାଇଁ କଥାରେ ଅଛି, ପିତାମାତାଙ୍କ ସେବା ହିଁ ଈଶ୍ୱର ସେବା। ଦର୍ଶକ ବନ୍ଧୁ, ମୁଁ ଆଶା କରେ ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।